ତମେ ଏଇଠି କଣ ମୁଇଁ କାମ କରୁଛି ପରା। କାମ କୋଉ ଏ ବାସନ ମଜା କାମ। ତାମାନେ ବାସନ ଭଲ ମାଜିଛି। ମୋ ମୁହଁରେ ଟିକେ ଗର୍ବ ନାଇଁଲୋ। ୟୁ ବ୍ଲଡି କମ ଗୋଟେ ବଡି ଲାଇଲର ହଉଛ। ମତେ ଓଡ଼ିଆରେ କୁହ, ମୁଁ ଇଂଲିଶ ଜାଣିନି। ତମେ ମୋ ସହିତ ଛଳନା କରିନ ହଁ ନାଟକ। ନାଟକ କେତେବେଳେ ମୁଁ କଲି? ମୁଁ ତ ଏଠି ଠିଆ ହେଇଛି, ନାଟକ କେତେବେଳେ ମୁଁ କଲି? ତାହେଲେ ସେ ଗାଡି, ସେ ବଙ୍ଗଲୋ, ସେ ଆଦିତ୍ୟ ସଫ୍ଟୱେର କମ୍ପାନୀ। ମୁଁ ବାସନ ମଜା ପିଲା। ମୋ ପାଖରେ ଭଙ୍ଗା ସ୍କୁଟରଟେ ଅଛି। ମୋ ପାଖେ ଆଉ କିଛି ନାହିଁ। ଆଉ କିଛି ନାହିଁ ଲୋ। ବାସନ ମାଜିଲା ବେଳେ ସେଇ ଘର ବଙ୍ଗଲୋରେ ମୁଁ ଠିଆ ହେଇଥିଲି ତ, ସେଇ ସହଜେ ଘରଟା ମୋର କହିଦେଲି ଆଉ। ତାମାନେ ଏସବୁ ତମର କିଛି ନୁହଁ। ସେରା କିଛି ନାହିଁ ମୋର। ୟା ପରଠୁ ତମ ମୋ ଭିତରେ କିଛି ବି ତୁ ମତେ ଛାଡ଼ିକି ଜାନିଲୋ, ତୁ ମତେ ଛାଡ଼ିକି ଜାନିଲୋ, କାନ୍ଦିବି ଲୋ କାନ୍ଦିବି ଲୋ।